Hi friends, good morning everyone. ତ ଆମେ ଏବେ ବାହାରି ପଡ଼ିଲୁ ଖୁଡ଼ିଙ୍କର ମୋର ମହାଦେବଙ୍କ ଦର୍ଶନ ପାଇଁ। ପାଖରେ ଥିବା ମହାଦେବ ମନ୍ଦିର, ଆମ ଘର ପାଖରେ ଗୋଟେ ମହାଦେବ ମନ୍ଦିର ଅଛି, ତ ସେଠିକି ଆମେ ଦର୍ଶନ ପାଇଁ ବାହାରିଗଲୁ। ଯେହେତୁ ଆଜି ସଂକ୍ରାନ୍ତି, ଗୁରୁବାର, ବହୁତ ଭଲ ଦିନରେ ପଡ଼ିଛି, ତ ସକାଳୁ ସକାଳୁ ତ ପ୍ରଭୁଙ୍କ ଦର୍ଶନ ନ କଲେ ଦିନଟା ଜମା ବି ଭଲରେ କଟିବନି। ଯେହେତୁ ଭଲ ଦିନଟା ପଡ଼ିଛି, ମାନେ ଶାନ୍ତି ଲାଗିବ। ସକାଳୁ ସକାଳୁ ଦର୍ଶନ ସାରିକି ଆମେ ଆସିଲୁ। ଏବେ ଫାଇନାଲ୍ ଦର୍ଶନ ଆମର ସରିଲା। ଖରା ତ କେତେ ଜୋର ହେଉଛି ଜାଣିଥିବେ ଆପଣମାନେ। ସକାଳ 7ଟାରୁ ଆମେ ବାହାରିଥିଲୁ ମନ୍ଦିରକୁ, ଫିର୍ ବି ବହୁତ ଜୋର ଖରା ହେଉଥାଏ ଆଉ ଗରମ ବି ତ ମାନେ ପୁରା ଅସହ୍ୟ ହେଉଛି। ଆପଣମାନେ ଫିଲ୍ କରିପାରୁଥିବେ, ବହୁତ ବହୁତ ରେଟ୍ରେ ଗରମ ଲାଗିଲାଣି। ତ ଦର୍ଶନ ସାରିକି ଆସିବା ପରେ ଘରେ ମୁଁ ଟିକେ ଚାହା ବସେଇଲି ଫାଷ୍ଟ। ହଁ, ଆଗ ଚାହା, ତାପରେ ଯାଇ ବ୍ରେକଫାଷ୍ଟ। ଘରେ ତ ସମସ୍ତେ ଚାହା ଭଲ ପାଆନ୍ତି। ମୋ ଶାଶୁ ତ ଗାଧେଇକି ଆସିବା ପରେ ଆଗ ଚାହା ହିଁ ଖୋଜିବେ, ହଜବେଣ୍ଡ ବି, ଫ୍ୟାମିଲିରେ ସମସ୍ତେ। ଘରେ ଚାହା ଯଦି ଆଗ ହେଇନଥିବ, ଲାଗିବ ଯେ ଆଜି କିଛି ରୋଷେଇ ହେଇନି। ତ ଚାହା କହିବେ, ଚାହା ନ ପିଇଲେ ଆମର ମୁଣ୍ଡ ବିନ୍ଧିବ। ମାନେ ଚାହାଟା ଏତେ ଅଭ୍ୟାସ। ବଟ୍ ମୁଁ ଜାଣିବାରେ ଚାହାଟା ଏତେ ଅଭ୍ୟାସ କରିବା ଭଲ ନୁହଁ। ଚାହାଟା ତ ଦେହ ପାଇଁ ବିଲକୁଲ ବି ଭଲ ନୁହଁ। ବଟ୍ ଯାହାର ତ ଅଭ୍ୟାସ, ସେମାନେ ଟିକେ ପିଇବେ। ମୁଁ ତ ବିଲକୁଲ ବି ଚାହା ପିଏନି, ମୋତେ ପସନ୍ଦ ନୁହଁ ଚାହା। କେବଳ ଥଣ୍ଡା ଦିନେ, ଶୀତ ଦିନେ ଟିକେ ଇଚ୍ଛା ହେଲେ ପିଏ, ନହେଲେ ନାହିଁ। ମୁଁ ଚାହା ପିଇବାକୁ ଏତେ ଭଲ ପାଏନି। ତ ଗରମ ଗରମ ଚାହା ଏଠି ଆମର ରେଡ଼ି ହେଇଯାଇଛି। ଚାହା ପିଇ ସାରିଲା ପରେ ସମସ୍ତଙ୍କର ମାଇଣ୍ଡ ଫ୍ରେଶ୍ ହେଇଯିବ, ମର୍ଣ୍ଣିଂଟା ପୁରା ଭଲରେ ଯିବ। ତାପରେ ଯାହା ଯେମିତି ବ୍ରେକଫାଷ୍ଟ ହେବ। ମୁଁ ତ ରାତିରେ ଚିଆ ସିଡ୍ସକୁ ଭିଜେଇ ଦେଇଥାଏ, ତା ଦେହରେ ଖଣ୍ଡେ ମିଶ୍ରି ପକାଇକିନା। ସେଇଟା ପେଟ ପାଇଁ ଥଣ୍ଡା, ଆତ୍ମା ଶାନ୍ତି, ଆଉ ଖରାଦିନେ ତ ବହୁତ ହି ଭଲ। ପିଇବାକୁ ତ ବହୁତ ଟେଷ୍ଟି, ଆପଣମାନେ ବି ଟ୍ରାଏ କରିଥିବେ। ସକାଳୁ ସକାଳୁ ତ ମୋ ଦିନଟି ଏମିତି କଟିଲା। ଆପଣମାନଙ୍କର ଦିନ କେମିତି କଟିଥିବ? ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।